ଗଛରେ ଚାରି ମହଲା ଘର ବ୍ୟବହାର ହୋଇନି ସିମେଣ୍ଟ ଆଉ ପବନ ହେଲେ ଦହଲୁଛି ଯାହାକୁ ନେଇ ଏବେ ଚର୍ଚ୍ଚାରେ ଟ୍ରି ହାଉସ ଇଟା ବାଲି ସିମେଣ୍ଟ ନୁହେଁ ଗଛରେ ତିଆରି ହୋଇଛି ଘର ତାହା ପୁଣି ଚାରି ମହଲା ଦେଖନ୍ତୁ ଏ ଚିତ୍ରକୁ ଭିନ୍ନ ଶୈଳୀରେ ନିର୍ମାଣ ହୋଇଥିବା ଏ ଘରଟି ଉଦୟପୁରରେ ନିର୍ମାଣ କରାଯାଇଛି ଏହି ଘରଟିକୁ 2000 ମସିହାରେ ନିର୍ମାଣ କରିଥିଲେ ପ୍ରଦୀପ ସିଂ ନାମକ ଜଣେ IIT ଇଞ୍ଜିନିୟର ଲୋକେ ଯେଉଁଠି ଘର କାଟି କୋଠା ବନାଉଛନ୍ତି ଏଠି କିନ୍ତୁ 80 ବର୍ଷ ପୁରୁଣା ଆମ୍ବ ଗଛଟିକୁ ନ କାଟି ତା ଭିତରେ ହିଁ ଘର ନିର୍ମାଣ କରାଯାଇଛି ରିମୋଟ୍ ଦ୍ୱାରା ସଞ୍ଚାଳିତ ସେଡ଼େ ମଧ୍ୟ ଏହା ଭିତରେ ଅଛି ଏହି ଅଦ୍ଭୁତ ଘରର ମାଲିକ ହେଉଛନ୍ତି କେପି ସିଂ ତାଙ୍କର ଏହି ଡ୍ରିମ୍ ହାଉସ୍ ପର୍ଯ୍ୟଟନ ନକରି ଉଦୟପୁରର ଚିତ୍ରକୁଟରେ ରହିଛି ଯେତେବେଳେ ଆପଣ ଏହି ଘରର ଡ୍ରଇଂ ଏବଂ ଡାଇନିଂ ରୁମ୍କୁ ଯିବେ ତା ଭିତରେ ଏହି ଗଛର ଶାଖାରେ ବନାଯାଇଥିବା ସୋଫା ମଧ୍ୟ ଦେଖିପାରିବେ ଟ୍ରି ହାଉସ୍ ନାମରେ ପରିଚିତ ଥିବା ଏ ଘର ଭିତରେ ଆଧୁନିକ ଜୀବନର ସମସ୍ତ ସୁବିଧା ଉପଲବ୍ଧ ରହିଛି ଇଞ୍ଜିନିୟର ଏହି ଘର ନିର୍ମାଣ କରିବା ପାଇଁ ଗଛର ଗୋଟିଏ ବି ଡାଳ କାଟି ନାହାନ୍ତି ଭୂମିରୁ 9 ଫୁଟ ଉଚ୍ଚତାରେ ଏହା ବନାଯାଇଛି ଆଉ ଏହି ଘରର ଉଚ୍ଚତା ହେଉଛି ପ୍ରାୟ 40 ଫୁଟ ତେବେ ଚାରି ମହଲା ବନାଇବା ପାଇଁ ଏଥିରେ ସିମେଣ୍ଟ ବ୍ୟବହାର ହୋଇନି ବରଂ ଷ୍ଟିଲ୍ ସେଲୁଲାର ଏବଂ ଫାଇବର ସିଟ୍ ଏଥିରେ ଉପଯୋଗ କରାଯାଇଛି ଆଉ ପବନ ବହିଲେ ଘର ମଧ୍ୟ ଝୁଲୁଛି ବ୍ୟୁରୋ ରିପୋର୍ଟ ପ୍ରତିଦିନ ଲକଡାଉନ ଯୋଗୁଁ ମୋବାଇଲ ଟିଭି ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି ତେବେ ଆଜି PSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ ଯେଉଁଠି ପାଠପଢ଼ା ରହିବା ଖାଇବା ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ